ରାତି ପାହିଲେ ମା କିଚକେଶ୍ୱରୀ ଠାକୁରାଣୀଙ୍କ ଦୁର୍ଲଭ ସୁନାବେଶ ସଜେଇ ହେଲାଣି କିଚକେଶ୍ୱରୀ ମନ୍ଦିର। ଚଳଚଞ୍ଚଳ ହୋଇପଡ଼ିଛି ଖିଚିଂ। ରାତି ପାହିଲେ ସକାଳୁ ସକାଳୁ ମାଙ୍କ ଦୁର୍ଲଭ ସୁନାବେଶ ପାଇଁ ଭକ୍ତଙ୍କ ଲାଗିବ ଲମ୍ବା ଭିଡ଼। ଏଥର ଦୁର୍ଲଭ ସୁନାବେଶକୁ ଆକର୍ଷଣ କରିବା ପାଇଁ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାର ଫୁଲରେ ସଜା ଚାଲିଛି। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ମା କିଚକେଶ୍ୱରୀଙ୍କ ମନ୍ଦିର ହଜାର ହଜାର ବର୍ଷର ପୁରୁଣା ମନ୍ଦିର। କାର୍ତ୍ତିକ ପୂର୍ଣ୍ଣିମାରେ ଦୁର୍ଲଭ ସୁନାବେଶ ଦେଖିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଦୁର୍ଲଭ ସୁନାବେଶକୁ ଦେଖିବା ପାଇଁ 3ଟି ରାଜ୍ୟରୁ ଭକ୍ତଙ୍କ ସୁଅ ଛୁଟିଥାଏ। ଏହି ସୁନାବେଶ ସକାଳ 7ଟାରୁ